ସ୍ୱାମୀଙ୍କ ରଙ୍ଗ କଳା ହେଇଥିବାରୁ ଆପଣ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି କି? ସବୁବେଳେ ତାଙ୍କ ରଙ୍ଗକୁ ନେଇ କୁତ୍ସିତ ଦୃଷ୍ଟିରେ ଦେଖୁଛନ୍ତି କି? ଏପରି ଅପମାନ ଏବେ ପଡ଼ିପାରେ ମହଙ୍ଗା। ଏବେ ଏନେଇ କର୍ଣ୍ଣାଟକ କୋର୍ଟ ଏକ ରାୟ ଶୁଣାଇଛନ୍ତି। ସ୍ୱାମୀଙ୍କ ରଙ୍ଗ କଳା ବୋଲି କେହି ଯଦି ଅପମାନ କରନ୍ତି, ତାହେଲେ ଏହା ନିଷ୍ଠୁରତା ସାବ୍ୟସ୍ତ ହେବ। କେବଳ ନିଷ୍ଠୁରତା ନୁହେଁ, ଏନେଇ ଯଦି ସ୍ୱାମୀ ଛାଡ଼ପତ୍ର ଆବେଦନ କରନ୍ତି, ତାହେଲେ ଛାଡ଼ପତ୍ର ବି ହୋଇପାରେ। ଏକ ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଜାଣିବା। କର୍ଣ୍ଣାଟକ ହାଇକୋର୍ଟର ଜଷ୍ଟିସ୍ ଆଲୋକ ରାଧେ ଓ ଜଷ୍ଟିସ୍ ଅନନ୍ତ ରାମନାଥ ହେଗେଡେଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ସ୍ତ୍ରୀ ସ୍ୱାମୀକି କଳା କହିବା ସହ ଏହି କଥା ଲୁଚାଇବା ପାଇଁ ସ୍ୱାମୀଙ୍କ ଉପରେ ମିଥ୍ୟା ଅଭିଯୋଗ ଆଣିଥିଲେ। ଅନ୍ୟ ମହିଳାଙ୍କ ସହ ସ୍ୱାମୀଙ୍କର ସମ୍ପର୍କ ଥିବା ମଧ୍ୟ କହିଥିଲେ। ଏହାପରେ କୋର୍ଟ ହିନ୍ଦୁ ମ୍ୟାରେଜ ଆକ୍ଟ ଧାରା 13 ଆଇଏ ଅନୁସାରେ ଦମ୍ପତିଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଛନ୍ତି। ଦମ୍ପତିଙ୍କ ବିବାହ 2007 ମସିହାରେ ହୋଇଥିଲା। ଉଭୟଙ୍କର ଝିଅଟି ମଧ୍ୟ ଅଛି। 2012 ମସିହାରେ ବ୍ୟକ୍ତି ଜଣକ ଛାଡ଼ପତ୍ର ଆବେଦନ କରିଥିଲେ। ହାଇକୋର୍ଟ ଏନେଇ କହିଛନ୍ତି ଯେ ବାରମ୍ବାର କଳା କହି ସ୍ତ୍ରୀ ସ୍ୱାମୀଙ୍କୁ ଅପମାନ କରୁଥିଲେ, କିନ୍ତୁ ଛୋଟ ଝିଅ ପାଇଁ ବ୍ୟକ୍ତି ଏହିସବୁ ସହି ଯାଉଥିଲେ। ହେଲେ ମହିଳା ଜଣକ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ବିରୁଦ୍ଧରେ ଆଇପିସି ଧାରା 490 ଏ ଆଧାରରେ ମାମଲା ରୁଜୁ କରିଥିଲେ। ଘରୋଇ ହିଂସା ଆଧାରରେ ମହିଳା ଜଣକ ଝିଅକୁ ନେଇ ବାପା ମାଙ୍କ ପାଖରେ ରହୁଥିଲେ। ହେଲେ ଏହି ଘଟଣାକୁ ସ୍ୱାମୀ ଖଣ୍ଡନ କରିବା ସହ ତାଙ୍କ ପରିବାରକୁ ଅପମାନ ହୋଇଛି ବୋଲି କହିଛନ୍ତି। 2017 ମସିହାରେ ଫ୍ୟାମିଲି କୋର୍ଟରେ ତାଙ୍କର ଛାଡ଼ପତ୍ର ଆବେଦନ ଖାରଜ ହୋଇଥିଲା, କିନ୍ତୁ ପରେ ତାଙ୍କୁ ହାଇକୋର୍ଟରୁ ମଞ୍ଜୁରୀ ମିଳିଛି।